ଆଜି ଆମେ ବନେଇବା କଞ୍ଚା ଆମ୍ବରୁ ଏଇ ପାମ୍ପଡ଼ଟା। ଖାଇବାକୁ ବହୁତ ବଢ଼ିଆ ଲାଗେ। ଥରେ ଯଦି ବନେଇବେ, ବାରମ୍ବାର ବନେଇ ଖାଇବାକୁ ଚାହିଁବେ। ଆଉ ଯେତେ ବନା, 2 ଦିନ ହିଁ ଶେଷ ହେଇଯିବ। ଏଇଟା ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ତାଠାରୁ ଆହୁରି ବଢ଼ିଆ। ଆଉ ଅନେକ ଜାଣନ୍ତି, ବନେଇବାଟା ବହୁତ ହି ସହଜ। 2ଟା 3ଟା ଆମ୍ବରୁ ଆମେ ଅନେକ ଗୁଡ଼ିଏ ପାମ୍ପଡ଼ ବନେଇ ପାରିବା। ତ ଚାଲ ତାହେଲେ, ସହଜରେ ଆମେ ଏଇ ପାମ୍ପଡ଼ଟା କେମିତି ବନେଇଛୁ ଦେଖିନେବା। ନମସ୍କାର, ମୋ ଚ୍ୟାନେଲ୍ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ତିନିଟା ଆମ୍ବ ନେଇଛି। ଆମ୍ବଟାକୁ ଭଲ ଭାବରେ ଧୋଇଦେବି। ଧୋଇକି ତା ଚୋପାଟା ଛଡ଼େଇଦେବି ଆଗେ। ଆପଣ ଚାହିଁଲେ ୟାର ପରିମାଣଟା ବଢ଼େଇକି ବେଶୀ ବି କରିପାରନ୍ତି। ଏଇଠି ମୁଁ ଚୋପା ଗୁଡ଼ା ଛଡ଼େଇ ଦେଇଛି। ଚୋପା ଛଡ଼େଇକି ବି ପାଣି ଟିକେ ସମୟ ପକାଇଦେବି। ଏଇଠି ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିଛି। ତାପରେ ଆମେ ଆମ୍ବ ଗୁଡ଼ା ରଖିଦେବା। ଗୋଟେ ତାଟିଆ ପାଣି ଆମେ ଆ ଭିତରେ ଦେଇଦେବା। ଏଇଠି ଆମେ ଆମ୍ବର ପରିମାଣ ଅନୁସାରେ ପାଣିଟା ଦେବା। ମୁଁ ଏଇଠି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଜରୁର ଲେଖନ୍ତୁ ଯେ ଆପଣ କେଉଁଠୁ କହୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଧନ୍ୟବାଦ କରିପାରିବି। ଏଇଠି 5 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଏଇଟା ଭଲ ଭାବରେ ଉତୁରି ଗଲାଣି। ଆଉ ଉତୁରିବା ସଙ୍ଗେ ସଙ୍ଗେ ଆମ୍ବ ଗୁଡ଼ା ବି ଅଳ୍ପ ଅଳ୍ପ ସିଝିଗଲାଣି, କିନ୍ତୁ ଭଲ ଭାବରେ ସିଝିନି। ସେଇ ଯୋଗୁଁ ଆମେ ଆଉ ଥରେ ଘୋଡ଼େଇକିରି ଆଉ 2ରୁ 3 ମିନିଟ୍ ଏଇଟାକୁ କୁକ୍ କରିବା। ଏଇଠି ଆପଣ ଦେଖିପାରୁଥିବେ, ଆମ୍ବ ଗୁଡ଼ା ଭଲ ଭାବରେ ସିଝିଗଲାଣି। ଟିକେ ଖଡ଼ିକା ମାରିଲା ମାତ୍ରେ ଏଇ ଆମ୍ବ ଗୁଡ଼ା ପୁରା ବାହାରିଯିବ, କାହିଁକିନା ପୁରା ସିଝିକିରି ପଣା ହେଇଯାଇଛି। ଭଲ ଭାବରେ ଆମ୍ବ ଗୁଡ଼ା ସିଝି ଯାଇଛି। ଆମେ ରସଗୁଡ଼ା ଛାଡ଼ିକି ତା ଯେଉଁ ମଞ୍ଜି ଗୁଡ଼ା, ସେଗୁଡ଼ା ଆମେ ଅଲଗା କରିଦେବା। ଆମ୍ବ ସିଜିନ୍ରେ ଏଇଟା ତ ଗୋଟେ ଥର କରିକି ରଖିବା ନିହାତି ଦରକାର। ପିଲାମାନେ ତ ପିଲା, ବଡ଼ ବି ଏଇଟାକୁ ଛାଡ଼ିବେ ନା। ଏତେ ସୁନ୍ଦର ଆଉ ଖାଇବାକୁ ଏତେ ବଢ଼ିଆ ଲାଗେ। ସେଇ ଯୋଗୁଁ ଗୋଟେ ଥର ଆପଣ ଜରୁର ଟ୍ରାଏ କରିବେ ଘରେ। ମୋର ମନେ ଅଛି, ଏଇଗୁଡ଼ା ଆମେ ଦୋକାନରୁ କିଣି ଅନେକ ଗୁଡ଼ା ଖାଉ ଆଉ ଏଗୁଡ଼ା ଟିକେ ବେଶୀ ପଇସା ବି ହୁଏ। ଏଇଠି ଆମ୍ବ ଭିତରୁ ମୁଁ ଏଇଠି ତା ମଞ୍ଜି ଗୁଡ଼ା ସବୁ କାଢ଼ିଦେଲି। କାଢ଼ି ସାରିଲା ପରେ ଏଇଠି ମୁଁ ଗୋଟେ ବଡ଼ ଚାମଚ, ଏଇଟା ବଡ଼ ଚାମଚରେ ଚାମଚ ଚିନି ନେବି। ଏଇଠି ଆପଣ ଚାହିଁଲେ ଗୁଡ଼ ଦେଇକି ବି କରିପାରିବେ, କିନ୍ତୁ ଚିନି ଦେଲେ ବି କିଛି ଅସୁବିଧା ନାହିଁ। ଯେହେତୁ ଏଇଟା ଆମେ ଖଟା ମିଠା କରିକିରି ଆମ୍ବଟାକୁ ବନେଇବା, ସେଇଥିପାଇଁ ମୁଁ ଏଇଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ପକାଇଦେଲି। ଏଇଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଛି। ଏଇଟା ରାଗ ଲାଗିବନି, କିନ୍ତୁ କଲର୍ଟା ସୁନ୍ଦର ଆସିବ। ଏଇଠି ପକାଇ ସାରିଲା ପରେ ଆପଣ ଦେଖିପାରୁଥିବେ, ସୁନ୍ଦର କଲର୍ଟା ପଳେଇ ଆସିଛି, ପୁରା ଲାଲ ହେଇଯାଇଛି। ଏଇଟାକୁ ଆମେ ଆଉ 2ରୁ 3 ମିନିଟ୍ କୁକ୍ କରିବା, କାହିଁକିନା ଚିନି ପକାଇଛୁ। ଚିନିଟା ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଗୋଳେଇବା। ଏବେ ଆମର ଯେଉଁ ଫ୍ଲେମ୍, ସେଇଟାକୁ ପୁରା ଲୋ ରଖିକିରି ଏଇ କାମଟା କରିବ। ଏଇଠି ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ଟା ଅଫ୍ କରିଦେଇଛି ଆଉ ଏଇଟାକୁ ଓହ୍ଲେଇ ଦେଇଛି। ବଢ଼ିଆ ମଜାରେ ଏଇଟା ସିଝି ଯାଇଛି। ଏଇଟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇକିରି ପେଶିଦେବା, ଯେମିତିକି ପୁରା ସ୍ମୁଥଲି ଗୋଟେ ପେଷ୍ଟ ବନିଯିବ। ଏଟାକୁ ବନେଇବା କିଛି ବି କଷ୍ଟ ନୁହଁ। ଯଦି ଆପଣ ବନେଇବାକୁ ଚାହିଁବେ, ତାହେଲେ ଏକାଥରେ ଅନେକ ଗୁଡ଼ିଏ ଆମ୍ବର ବନେଇଦେବେ। ତାହେଲେ ବାର ବାର ଏଇ ଜିନିଷ ଗୁଡ଼ା କରିବାକୁ ପଡ଼ିବ ନା। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଆମ୍ବର ଗୋଟେ ବଢ଼ିଆ ପେଷ୍ଟ ବନିଯାଇଛି। ମୁଁ ଏଇଠି ଟିକେ ଛାଣିଦେବି। ତା ଉପରେ ଯଦି କିଛି ବଡ଼ ବଡ଼ ଦାନା ଥିବ, ସେଗୁଡ଼ା ବାହାରିଯିବ। ତାହେଲେ ଆମକୁ ପାମ୍ପଡ଼ଟା ବନେଇବାକୁ ବହୁତ ହି ସୁବିଧା ହେବ ଆଉ ପାମ୍ପଡ଼ଟା ବି ପତଳା ହେବ। ଏଇଠି ମୁଁ ଗୋଟେ ଚାମଚ ନେଇଛି। ଚାମଚ ଦେଇକି ଗୋଳେଇ ଦେଲେ ଇଜିଲି ଏଇଟା ବାହାରିଯିବ, କିଛି ପ୍ରୋବ୍ଲେମ୍ ହେବ ନା। କିନ୍ତୁ ଗୋଟେ ଥର ଛାଣିବା ନିହାତି ଦରକାର, ନହେଲେ ପାମ୍ପଡ଼ ବନେଇଲା ବେଳେ ଯଦି କେଉଁଠି ମୋଟା ଦାନା ଥିବ, ତାହେଲେ ପାମ୍ପଡ଼ଟା ଭାଙ୍ଗି ଯାଇପାରେ। ଅନେକ ପ୍ରକାର ପାମ୍ପଡ଼ ଖାଇଛନ୍ତି, କିନ୍ତୁ ଏଇ ପାମ୍ପଡ଼ଟା ଥରେ ଖାଆନ୍ତୁ, ବିଲକୁଲ ବହୁତ ହି ସ୍ୱାଦିଷ୍ଟ। ଆଉ ଗୋଟେ କଥା ମୋର ବି ମନେ ଅଛି, ବୋଉ ହେରିକା ଏଇ ପାମ୍ପଡ଼ ଗୁଡ଼ା ବନେଇକିରି ବର୍ଷ ବର୍ଷ ଧରିକିରି ହାଣ୍ଡିରେ ପୂରେଇକିରି ରଖନ୍ତି। ଯେତେବେଳେ ଇଚ୍ଛା ହୁଏ, ସେତେବେଳେ ଖାଇବାକୁ ଦିଅନ୍ତି। ଏଇଠି ଭଲ ଭାବରେ ମୁଁ ଏଇଟାକୁ ଛାଣିଦେଲି। ଆ ଭିତରେ ବେଶୀ କିଛି ଦାନା ନାହିଁ। ଯାହା ଗୋଟେ ଦୁଇଟା ଥିଲା, ସେଇଟା ବାହାରିଗଲାଣି। ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଦୁଇଟା ଦାନା ଦେଖାଯାଉଛି, କିନ୍ତୁ ବେଶୀ କିଛି ଦାନା ନାହିଁ। ଯଦି ଆମେ ଏଇଟାକୁ ବର୍ଷ ସାରା ରଖିକିରି ଖାଇବାକୁ ଚାହିଁବା, ତାହେଲେ ଗୋଟେରୁ ଦୁଇଟା ଖରା ଆକୁ ଭଲ ଭାବରେ ମଝିରେ ମଝିରେ ଦେବା। ଏଇଟା ଭଲ ଭାବରେ ଛାଣି ସାରିଲା ପରେ ଗୋଟେ ଥାଳି ମୁଁ ନେଇଛି ଆଉ ଥାଳିରେ ଟିକେ ତେଲ ଲଗାଇ ଦେଇଛି। ତେଲଟାକୁ ମୁଁ ଭଲ ଭାବରେ ଥାଳିରେ ଚାରିଆଡ଼େ କରିଦେବି, କାହିଁକିନା ଯେତେବେଳେ ଆମେ ପାମ୍ପଡ଼ଟା ଉପରେ କରିବା, ତାହେଲେ ପାମ୍ପଡ଼ଟା ଇଜିଲି ଉଠିଯିବ, ଆମକୁ କୌଣସି ପ୍ରୋବ୍ଲେମ୍ ହେବ ନା। ଏଇଠି ମୁଁ ଯେଉଁ ପେଷ୍ଟଟା ବନେଇକି ଆଣିଥିଲି, ସେଇଟାକୁ ଢାଳିବି। ଆପଣ ଚାହିଁଲେ ଏଇଟାକୁ ମୋଟା କରିପାରନ୍ତି, ପତଳା ବି କରିପାରନ୍ତି, କିନ୍ତୁ ମୁଁ ଏଇଠି ପତଳା କରିବି। ପତଳା ପାମ୍ପଡ଼ଟା ଖାଇବାକୁ ଖୁବ୍ ସୁନ୍ଦର ଲାଗେ। ଆଉ ମୋଟା କଲେ ଶୁଖେଇବାକୁ ଅସୁବିଧା, ଅନେକ କିଛି ଝାମେଲା ଅଛି। ତ ସେଇଥିପାଇଁ ପତଳା ପାମ୍ପଡ଼ ଗୁଡ଼ା ଆପଣ ବି କରିବାକୁ ଚେଷ୍ଟା କରିବେ। ଏଇଠି ମୁଁ ଗୋଟେ ଥାଳିରେ ଢାଳି ଦେଇଛି, ଆଉ ଗୋଟେ ଥାଳି ଆଣିଛି। ଆଉ ଗୋଟେ ଥାଳିରେ ବି ଆପଣ ତେଲ ଲଗେଇକିରି ତାପରେ ଖାଲି ଆଣଟାକୁ ଢାଳି ଦେଲେ ସେ ନିଜେ ନିଜେ ହିଁ ଚାରିଆଡ଼କୁ ପଳାଇବ। ନହେଲେ ଥାଳିକି ଟିକେ ଏଇଭଳିଆ କରିଦେଲେ ଚାରିଆଡ଼େ ଏଇ ପେଷ୍ଟଟା ପଳାଇବ ଆଉ ଖୁବ୍ ସୁନ୍ଦର ଭାବରେ ସମାନ ହେଇଯିବ। କରିବାକୁ କିଛି ଅସୁବିଧା ନାହିଁ ଆଉ ବେଶୀ ଜିନିଷ ବି ଲାଗୁନି। ଖାଲି ଆମ୍ବ 2ରୁ 3ଟା ନେଲେ ଏଇ ଜିନିଷଟା ଆରାମସେ ବନେଇ ପାରିବ। ଏଇଠି ଦେଖନ୍ତୁ, ମୁଁ 2ଟା ଥାଳିରେ ଭଲ ଭାବରେ ଏଇଟାକୁ ଢାଳି ଦେଇଛି ଆଉ ଏଇଟାକୁ ଟିକେ ଥପେଇ ଦେବି। ତଳେ ଟିକେ ବାଡ଼େଇ ଦେଲେ ବି ଚାରିପଟେ ସମାନ ହେଇଯିବ ଏଇଟା। କିନ୍ତୁ ଚାରିପଟରେ ଆପଣଙ୍କୁ ସମାନ କରିବାକୁ ପଡ଼ିବ। ଗୋଟେ ପଟ ଉଚ୍ଚା, ଗୋଟେ ପଟ ନିଚେ ରଖିଲେ ହେବ ନା। ପ୍ରଥମ ଦିନ ଯେଉଁଦିନ କରିବେ, ସେଇଦିନ ଆପଣ ପଙ୍ଖା ହାୱାରେ ଶୁଖେଇ ଦିଅନ୍ତୁ। ଟିକେ ଶୁଖିଗଲା ପରେ ତାପରେ ଖରାକୁ ନେବେ। କିନ୍ତୁ 1ରୁ 2ଟା ଦିନ ଖରା ଲାଗିପାରେ, ଆର କୌଣସି ଅପସନ୍ ନାହିଁ। ଭଲ ଖରାରେ ଆମକୁ ଶୁଖେଇବାକୁ ହିଁ ପଡ଼ିବ। ସେଇ ଯୋଗୁଁ ଗୋଟେ ଦିନ ହେଇପାରେ କିମ୍ବା ଦେଢ଼ ଦିନ ହେଇପାରେ। ଏଇଠି ମୁଁ ଆପଣଙ୍କୁ 2 ଦିନ ପରେ ଦେଖାଉଛି। ଏଇଟା ପୁରା ଭଲ ଭାବରେ ଶୁଖିଯାଇଛି। ଏଇଟା ଗୋଟେ ପଟୁ ଯଦି ମୁଁ ଟାଣିବି, ଏଇଟା ଭଲ ଭାବରେ ଉଠିଯିବ। କିନ୍ତୁ ମୁଁ ଏଇଟାକୁ ଟାଣିବିନି, ଏଇଟାକୁ ପାମ୍ପଡ଼ ପରିକା କାଟିକିରି ସର୍ଭ କରିବି। ସେଇଥିପାଇଁ ମୁଁ ଏଇଠି ଗୋଟେ ପ୍ଲାଷ୍ଟିକ୍ କଟର୍ ନେଇଛି। ଆପଣ ଚାହିଁଲେ ଗୋଟେ ଡବାର ଖୋପ ବି ନେଇପାରନ୍ତି। ନେଇକିରି କାଟିକିରି ମୁଁ ଏଗୁଡ଼ା ବାହାର କରିଦେବି। ଅନେକ ପ୍ରକାର ପାମ୍ପଡ଼ ବନେଇକି ଖାଇଛନ୍ତି, କିନ୍ତୁ ଆମ୍ବର ପାମ୍ପଡ଼ ଏଇ ସିଜିନ୍ରେ ଥରେ ବନେଇବା ବହୁତ ହି ଜରୁରୀ। ଏଇଟା ଥରେ ବନେଇକି ଖାଇବେ, ତାହେଲେ ଜାଣିପାରିବେ ଯେ ଏଇଟା କେତେ ସୁନ୍ଦର ଲାଗୁଛି। ଅଳ୍ପ ଅଳ୍ପ ମିଠା ଆଉ ଅଳ୍ପ ଅଳ୍ପ ରାଗ ହେଇକିରି ଜିନିଷଟା ବଢ଼ିଆ ବନିଯାଏ। ଏଇଠି ମୁଁ ବାହାର କରି ଦେଖୁଛି। ଦେଖନ୍ତୁ କେତେ ପତଳା ହେଇଛି, ପୁରା ଟ୍ରାନ୍ସପେରେଣ୍ଟ, ଦେଖିବାକୁ ଖୁବ୍ ସୁନ୍ଦର ହେଇଛି ଆଉ ବାହାର କରିବାକୁ ବି କିଛି ଅସୁବିଧା ନାହିଁ। ଏଇଟାକୁ ଚାହିଁଲେ ଆପଣ ଆଉ ଥରେ ଦୁଇଥର ଭଲ ଭାବରେ ଖରାରେ ଦେଇକରି ଏଇଟାକୁ ଷ୍ଟୋର୍ କରିକି ରଖିପାରନ୍ତି। କିନ୍ତୁ ମୋତେ ଲାଗୁଛି ଆମ ଘରେ 1ରୁ 2ଟା ଦିନରେ ଶେଷ ହେଇଯିବ। ବାହାର କରୁ କରୁ ଇଏ ଅଧା ଖାଇଗଲେଣି। ଆଉ ବେଶୀ ଦିନ ମୁଁ ଏଇଟାକୁ ରଖିପାରିବିନି, ମୋତେ ଆଉ ଥରେ ହିଁ ବନେଇବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଳିବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ।